बुद्धि गला ना रामायण का कथा रही गला আজি আমার পাঁচশো রজনীগন্ধার সেজ পড়িছি রুমটা অতর চন্দনরে মহ মহ হেই বাসুছি হাতরে কঙ্কণ কথারে সিন্দুর আখিরে চন্দন ଆଉ ପାଦରେ ଅଲତା ସତେ ଯେମିତି ଏ ଅନ୍ଧାର ଆକାଶର ତମେ ପୁନେଇ ଜହ୍ନ ସତେ ଯେମିତି ନାଲି ଟୁକୁ ଟୁକୁ ସାଧବ ବହୁ ଏ ଆକାଶ ଆଜି ହଉଛି ଆମର ବାସ ଆଉ ଆଜି ଭଳି ରାତିରେ ତମେ ଦେଖ ଟିକେ ଯଦି দুইটা পেট বনে দেখিব রাতিটা পুরা জমি যাব ମୁଁ ଏସବୁ ପାରିବିନି ମୁଁ ଆକାଶ ତମେ ଏତେ ବି ତମେ আরে কোন কইলি পারিব ଆଜି ଆମର ବାସ ଆଉ ଆଜି ଭାଇ ରାତିରେ ତମେ ଦେଖ ଏ ବାହାଘର ଯଦି ତମର ଇଚ୍ଛା ନଥିଲା ତାହେଲେ କାହିଁକି ତମେ ମୋତେ ବିବାହ କରୁଥିଲ ଏ କାହିଁକି ଜାଣି ଶୁଣି ତମେ ମୋ ଜୀବନକୁ ଏମିତି ଭାବରେ ନଷ୍ଟ କରିଦେଲ ଅମାବାସ୍ୟାର ଚନ୍ଦ୍ର ବୈଶାଖର ହୁଟୁ ହୁଟୁ ଖରା ସମୁଦ୍ରର ସାହସ ଗର୍ଜନ ଭୟଙ୍କର ସୁନାମି ମାନେ ତମେ ବୁଝିପାରୁଛ ତମ ମନରେ ଅନ୍ୟ କୌଣସି ପୁରୁଷ ପ୍ରତି ଜାଗା ନାହିଁ ଆମେ କଣ ଆଉ କାହାକୁ ଭଲ ପାଉନ ତମେ କଣ ସତୀ ସାବିତ୍ରୀ ସୀତା ତମେ ମତେ ଭଲ ପାଉଥିଲ ଏ ବର୍ଷାକୁ ପାଇବା ପାଇଁ ଦିନେ ପାଗଳ ହେଇଯାଉଥିଲ ଏ ବର୍ଷାରେ ଆଉ ପାଣି ନାହିଁ ସେ ବର୍ଷାରେ ଆଉ ଶୀତଳତା ନାହିଁ ସେ ବର୍ଷାରେ ଆଉ ଭିଜି ହବନି ସେ ବର୍ଷା ଏ ଆକାଶର ନୁହଁ ସେ ହଉଛି ସେ କେବଳ ତମର କାହିଁକି ତମେ ମତେ ତମ ସ୍ତ୍ରୀର ସ୍ୱୀକୃତି ଦଉ କାହିଁକି କାରଣ ମୁଁ ଗୋଟାଏ କାମୁକ ପୁରୁଷ ନାରୀଙ୍କ ସଂସ୍ପର୍ଶରେ ଆସି ମୁଁ ପାଲଟି ଯାଇଛି ପାପର ସମୁଦ୍ର ଆଉ ମୁଁ ଜଣେ ମଧୁଆ ଲମ୍ପଟ ପୁରୁଷ ଏ ପୃଥିବୀର ଶ୍ରେଷ୍ଠ ଲମ୍ପଟ ପୁରୁଷ ତମକୁ ବିବାହ କରି କଣ ମୁଁ ଭୁଲ କରିଛି ଏ ପାଣି ଭାଟିରେ ମୋ କୋହର ଭିତରକୁ ପଶି ଯାଇଛି এই মরিচিকাକୁ ଭରସା କରି ମୁଁ
माझी पाठपणा ही जायची हे गंगा जल भाबी ମୁଁ ସମୁଦ୍ରର ଲୁଣି ପାଣି ପିଇ ଯାଉଛି ହେ ଆକାଶ ସବୁ ପରେ ବି ହେ ମୁଁ ତମର ଆକାଶ ହେ ମୁଁ ତମ ଆମେ এই ଗୋଟାଏ ରୁମରେ ଚାରି କାନ୍ଥ ଆବଦ୍ଧ ଭିତରେ ରହିଲେ ମଧ୍ୟ ଆମ ବିଛଣା ହବ ଅଲଗା। ଯେତେ ଦିନ ପର୍ଯ୍ୟନ୍ତ ତମେ ତମ ପ୍ରଥମ ପ୍ରେମକୁ ନ ଭୁଲି ଏ ଭାଷାର ସେ ଯାବୁ ଏ ଭାଷାର ବିପତ୍ତି ଆଉ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଭୁ ଆଉ ସବୁ ଦୁନିଆ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ହେଇଥିଲା ବେଳେ ତମ ମୋ ଭିତରେ ସମ୍ପର୍କ କିଛି ରହିବ ନାହିଁ। ଧର ଏବେ ଆରେ ଧର ଅଜଣା ଦୁଃଖ କେମିତି ବୁଝିବ କୁହ ନିରୀହ ଲୋକ ସମୟଟା ଦିଏ ଯେବେ ଅଜଣା ଦୁଃଖ କେମିତି ବୁଝିବ କୁହ ନିରୀହ ଲୋକ ଯେତେ କାନ୍ଦିଲେ ବି ଲୁହଟା ସରିନା ଯେତେ ପୋଛିଲେ ବି ଆଖିଟା ଶୁଖିନା ଜୀବନ ଛାଡ଼ି ନିଏ ଓଠରୁ ହସ କଇ କଇ କାନ୍ଦୁଥାଏ ମୁଖ ପିନ୍ଧା ମଣିଷ ମଣିଷ ତୁ କଇ କଇ କାନ୍ଦୁଥାଏ ମୁଖ ପିନ୍ଧା ମଣିଷ ମୁଖ ପିନ୍ଧା ମଣିଷ ଅଜଣା ଦୁଃଖ କେମିତି ବୁଝିବ କୁହ ନିରୀହ ଲୋକ ଯେତେ କାନ୍ଦିଲେ ବି ଲୁହଟା ସରିନା ଯେତେ ପୋଛିଲେ ବି ଆଖିଟା ଶୁଖିନା ଜୀବନ ଛାଡ଼ି ନିଏ ଓଠରୁ ହସ